ଓଡ଼ିଶାର କାଶୀ କେଉଁଠି? ଭୁବନେଶ୍ୱର। ଓଡ଼ିଶାର ଶଙ୍ଖ କ୍ଷେତ୍ର କେଉଁଠି? ପୁରୀ। ଓଡ଼ିଶାର ଗଦା କ୍ଷେତ୍ର କେଉଁଠି? ଉତ୍ତର ଯାଜପୁର। ଓଡ଼ିଶାର ଅର୍କ କ୍ଷେତ୍ର କେଉଁଠି? ଉତ୍ତର କୋଣାର୍କ। ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠି? କେନ୍ଦ୍ରାପଡ଼ା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାଶ୍ମୀର କେଉଁଠି? ଉତ୍ତର ଦାରିଙ୍ଗବାଡ଼ି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କେଉଁଠି? ଉତ୍ତର ମାହାଙ୍ଗା। ମାହାଙ୍ଗା ଆମର ଆସୁଛି କଟକ ଡିଷ୍ଟ୍ରିକ୍ଟର ନିଶ୍ଚିନ୍ତ କୋଇଲି ବ୍ଲକ। ମାହାଙ୍ଗା ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର। ଓଡ଼ିଶାର ଗଙ୍ଗା କେଉଁଠି? ମହାନଦୀ। ମହାନଦୀ ଓଡ଼ିଶାର ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭାତ ହାଣ୍ଡି କେଉଁଠି? ଉତ୍ତର ବାଲେଶ୍ୱର। ଓଡ଼ିଶାର କୈଳାସ କେଉଁଠି? ଉତ୍ତର କପିଳାସ। ଓଡ଼ିଶାର ବିହଙ୍ଗ ବିହାର କେଉଁଠି? ଉତ୍ତର ଚିଲିକା। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କେଉଁଠି? ଉତ୍ତର ପୁରୀ କୋଣାର୍କ ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଇସ୍ପାତ ସହର କେଉଁଠି? ରାଉରକେଲା। ଓଡ଼ିଶାର ହୀରକ ତ୍ରିଭୁଜ କେଉଁଠି? ଉତ୍ତର ରତ୍ନଗିରି, ଉଦୟଗିରି ଓ ଲଳିତଗିରି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବାଣୀବିହାର କେଉଁଠି? ଉତ୍ତର ଉତ୍କଳ ବିଶ୍ୱବିଦ୍ୟାଳୟ। ଓଡ଼ିଶାର ଜ୍ୟୋତିବିହାର କେଉଁଠି? ଉତ୍ତର ସମ୍ବଲପୁର ବିଶ୍ୱବିଦ୍ୟାଳୟ। ଓଡ଼ିଶାର ଭଞ୍ଜ ବିହାର କେଉଁଠି? ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଓଡ଼ିଶାର ସାବରକ୍ଷେତ୍ର କେଉଁଠି? ଉତ୍ତର କୋରାପୁଟ। ଓଡ଼ିଶାର କଳା ପାଗୋଡ଼ କେଉଁଠି? ଉତ୍ତର କୋଣାର୍କ ସୂର୍ଯ୍ୟ ମନ୍ଦିର।